କବିତାର ଶୀର୍ଷକ ତୁମ ପାଇଁ ମୋ ପ୍ରେମ। କବି ବିଷ୍ଣୁ ନାରାୟଣ ମହାନନ୍ଦ। ଆବୃତ୍ତି କରୁଛନ୍ତି ରାଜବାଳା ତ୍ରିପାଠୀ। କେଡ଼େ ମନଲୋଭା ସତେ ତୁମ ଓଠରୁ ଝରି ପଡ଼ୁଥିବା ସେଇ ଚିକ୍ ଚିକ୍ ହସ। କୁହ ତ, କିଏ ବା ଭଲ ପାଇବନି? ଖାଲି ଚିକ୍ ଚିକ୍ ହସ ପାଇଁ ନୁହଁ, ତୁମ ସେ ସ୍ନିଗ୍ଧ ସୁନ୍ଦର ହୃଦୟ, ଯାହା ବିଞ୍ଚି ଦିଏ କୋମଳତା ଆଉ ଶୀତଳତା। ମୁଁ ବି ସେଇମାନଙ୍କ ଭିତରୁ ଜଣେ ପାଗଳ ପ୍ରେମିକ ପ୍ରକୃତିର, ପ୍ରକୃତିର ସୁନ୍ଦର ସୃଷ୍ଟିର। ହେଲେ ତୁମେ ଏତେ ଦୂରେ କିଆଁ? କଥା ହେବା ଦୂରେ ଥାଉ, ଆଖି ଟେକି ଥରୁଟିଏ ବି ଦେଖ ନାହିଁ। ଅନେକ ବିନିଦ୍ର ରାତି ବିତିଯାଏ ତୁମ ଭାବନାରେ ଚିଠି ପରେ ଚିଠି ଲେଖି। ସରିଯାଏ ଖାତାରୁ କାଗଜ, କଲମରୁ କାଳି, ହେଲେ ତୁମ ଉତ୍ତର କିଛି ଫେରେନା। ତୁମେ ପଢ଼ କି ଚିରିଦିଅ, ସେ କଥା ମୁଁ ଜାଣିପାରେନା। କେମିତି ବା ଜାଣିବି? ପ୍ରତ୍ୟୁତ୍ତର ପାଇଲେ ତ। ଆଉ ଲେଖୁନି ମୁଁ ତୁମ ନିକଟକୁ ପ୍ରେମର ସେ ଦୁଇ ଧାଡ଼ି। କହୁନ, କାହା ପାଇଁ? ଉତ୍ତର ଯେ ଫେରେନା କିଛି। ଖାସ୍ ତୁମରି ପାଇଁ ମୋ କଲମର ଶବ୍ଦ ସବୁ ଏକାଠି ମିଶି ଗୁମୁରି କାନ୍ଦନ୍ତି, ଆଉ ଜାଣିନିଅ, ମେଳି ବି ବାନ୍ଧୁଛନ୍ତି ତୁମ ବିରୁଦ୍ଧରେ ସଂଗ୍ରାମ ପାଇଁ। ଯଦି ତୁମେ ଉତ୍ତର ନ ଦେବ, ସେଇ ଶବ୍ଦ ସବୁ ବୋହିଯିବେ ଝର ଝର ଝରଣାଟି ହୋଇ, ପୁଣି ଚମକିବେ ନୀଳ ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ରମା ହୋଇ, କେବେ ପୁଣି ପାଲଟିବେ ଦୁଇ ଧାଡ଼ି ବିପ୍ଳବର ଭାଷା ଗରିବ ଦଳିତ ଶୋଷିତଙ୍କ ପାଇଁ।